ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ହେଲେ ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2022-23 ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହା ପୂର୍ବରୁ ତିନୋଟି କାଳାଂଶରେ ଆମେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ଆଜି ସମାଧାନ କାର୍ଯ୍ୟ 31 ନମ୍ବରରୁ ଆରମ୍ଭ କରିବା। 31 ନମ୍ବର, 6 ଜଣ ଲୋକ ଦିନକୁ 6 ଘଣ୍ଟା ପରିଶ୍ରମ କରି 6 ଦିନରେ 6ଟି ଆଲମାରି ତିଆରି କରନ୍ତି। ତେବେ 18 ଜଣ ଲୋକ ଦିନକୁ 3 ଘଣ୍ଟା ପରିଶ୍ରମ କଲେ 24 ଦିନରେ କେତୋଟି ଆଲମାରି ତିଆରି କରିପାରିବେ? ଏହି ପ୍ରଶ୍ନରେ ପିଲେ 4ଟି ଚଳରାଶି ଦିଆଯାଇଛି। ଗୋଟିଏ ହେଉଛି ଲୋକ ସଂଖ୍ୟା, ଗୋଟିଏ ହେଉଛି ଦୈନିକ କାର୍ଯ୍ୟ ଘଣ୍ଟାରେ, ଆଉ ଗୋଟିଏ ହେଉଛି ଦିନ ସଂଖ୍ୟା ଏବଂ ଶେଷଟି ହେଉଛି ଆଲମାରି ସଂଖ୍ୟା। ପ୍ରଥମ କଥା ଯାହା କହିଛି ତା ହେଉଛି 6 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି 6 ଦିନରେ 6ଟି ଆଲମାରି ତିଆରି କରନ୍ତି। ଆମକୁ ପଚରାଯାଇଛି 18 ଜଣ ଲୋକ ଦିନକୁ 3 ଘଣ୍ଟା ପରିଶ୍ରମ କଲେ 24 ଦିନରେ କେତୋଟି ଆଲମାରି ତିଆରି କରିବେ? ଦେଖ ପିଲେ, ଏଠାରେ ଲୋକ ସଂଖ୍ୟା 3 ଗୁଣ ହୋଇଛି, ଦିନ ସଂଖ୍ୟା 4 ଗୁଣ ହୋଇଛି। 6 18 3 ଗୁଣ, 6 24 4 ଗୁଣ। ତାହେଲେ କାର୍ଯ୍ୟ ସଂଖ୍ୟା 12 ଗୁଣ ହେବା କଥା। ମାତ୍ର ଦେଖ, ଦୈନିକ କାର୍ଯ୍ୟ ଅଧା ହୋଇଛି। 6 ଘଣ୍ଟା କାମ କରୁଥିଲେ, ବର୍ତ୍ତମାନ 3 ଘଣ୍ଟା କାମ କରୁଛନ୍ତି। ତାହେଲେ 12 ଗୁଣ ନ ହୋଇ ତାର ଅଧା ଅର୍ଥାତ୍ 6 ଗୁଣ ହୋଇଯିବ କାର୍ଯ୍ୟ। 6ଟି ଆଲମାରି ତିଆରି କରୁଥିଲେ, ବର୍ତ୍ତମାନ 6 ଗୁଣ 636ଟି ଆଲମାରି ତିଆରି କରିବେ। ଉତ୍ତର ହେବ 36, ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, ବ୍ୟାଙ୍କରେ ଟଙ୍କା ଜମା ରଖିଲେ ସୁଧର ସୁଧ ମିଳିଥାଏ। ଅଶୋକ ବାବୁ ବ୍ୟାଙ୍କରେ 20,000 ଟଙ୍କା ରଖି ଶତକଡ଼ା 10 ହାରରେ ସୁଧ ପାଇଥିଲେ। 2 ବର୍ଷ ଶେଷରେ ସେ ମୋଟ କେତେ ଟଙ୍କା ସୁଧ ପାଇବେ? ପିଲେ, ଗୋଟେ କଥା ଦିଆଯାଇଛି, ସୁଧର ସୁଧ ମିଳିଥାଏ। ଏହା ଜାଣି ରଖିବା ଦରକାର ଯେ ବ୍ୟାଙ୍କରେ ଆମକୁ ଚକ୍ରବୃଦ୍ଧି ସୁଧ ହିସାବ କରାଯାଏ। ଚକ୍ରବୃଦ୍ଧି ସୁଧ କହିଲେ ବର୍ଷ ଶେଷରେ ଯାହା ସମୂଳ ସୁଧ ହେଇଥାଏ ତାହା ମୂଳଧନରେ ପରିବର୍ତ୍ତିତ ହୋଇ ପୁଣି ତା ଉପରେ ସୁଧ ହିସାବ କରାଯାଏ। ଏଠାରେ ସରଳ ସୁଧ ହିସାବ ନ କରାଯାଇ ଆମେ ଚକ୍ରବୃଦ୍ଧି ସୁଧ ହିସାବ କରିବା। ଯଦି 20,000 ଟଙ୍କା ବ୍ୟାଙ୍କରେ ଜମା ରଖାଯାଏ, ଶତକଡ଼ା 10 ହାର ସୁଧରେ ସୁଧ ହେବ 20,000 ଟଙ୍କାର ଶତକଡ଼ା 10, ତାହା ହେବ 2,000 ଟଙ୍କା। ଅର୍ଥାତ୍ 1 ବର୍ଷ ଶେଷରେ ବ୍ୟାଙ୍କରେ ଆମର ଟଙ୍କା ଥିବ 20,000 ମୂଳଧନ, 2,000 ସୁଧ, 22,000 ଟଙ୍କା, ତା ହେଉଛି ସମୂଳ ସୁଧ। ପିଲେ, 1 ବର୍ଷ ଶେଷରେ 22,000 ଟଙ୍କା ଆମର ମୂଳଧନ ରୂପରେ ହିସାବ କରାଯିବ। 20,000 ପରିବର୍ତ୍ତେ 22,000କୁ ମୂଳଧନ ଧରି ଦ୍ୱିତୀୟ ବର୍ଷର ଶତକଡ଼ା 10 ହାରର ସୁଧ ମିଳିବ। ତାହେଲେ 22,000ର ଶତକଡ଼ା 10 ହାରର ସୁଧ ହେଉଛି 2,200 ଟଙ୍କା, 2,200 ଟଙ୍କା। ପ୍ରଥମ ବର୍ଷ ସୁଧ ମିଳିଥିଲା 2,000 ଟଙ୍କା, ଦ୍ୱିତୀୟ ବର୍ଷ ସୁଧ ମିଳିଲା 2,200 ଟଙ୍କା। ତାହେଲେ 2 ବର୍ଷରେ ମୋଟ ସୁଧ ମିଳିଲା 2,000 ମିଶାଣ 2,200 ସମାନ 4,200 ଟଙ୍କା ସୁଧ ହେବ। ଅପସନ୍ ସି 4,200 ଟଙ୍କା ଠିକ୍ ଉତ୍ତର ହେବ। ପିଲେ, ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି A is equal to P whole into 1 plus R by 100 to the power N। ଏହି ସୂତ୍ର ଆଧାରରେ ମଧ୍ୟ ଆମେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ହେବ ନିର୍ଣ୍ଣୟ କରି ସେଥିରୁ ମୂଳଧନକୁ ବିୟୋଗ କଲେ ଆମେ ସୁଧ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ମୀରା ଓ ମୁନି ଜଣେ ମହାଜନ ଠାରୁ 6,000 ଟଙ୍କା କରଜ କରିଥିଲେ। ମୀରା ଶତକଡ଼ା 7 ଓ ମୁନି ଶତକଡ଼ା 5 ହାରରେ 3 ବର୍ଷ ପରେ ମୋଟ 1,116 ଟଙ୍କା ସୁଧ ଦେଲେ। ତେବେ ମୀରା କେତେ ଟଙ୍କା କରଜ କରିଥିଲେ? ପିଲେ, ଏଠାରେ 6,000 ଟଙ୍କା କରଜ କରିଛନ୍ତି ମୀରା ଓ ମୁନି। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ 6,000 ଟଙ୍କା ମଧ୍ୟରୁ ମୀରା କେତେ ଟଙ୍କା କରଜ କରିଛି ଓ ମୁନି କେତେ ଟଙ୍କା କରଜ କରିଛି। ଆମକୁ 6000 ଟଙ୍କା ଦିଆଯାଇଛି, ଉଭୟଙ୍କ କରଜ କରିଥିବା ମୋଟ ଟଙ୍କା। ଏବଂ ଦ୍ୱିତୀୟ କଥା କୁହାଯାଇଛି, ମୀରା ଶତକଡ଼ା 7 ହାର ସୁଧରେ 3 ବର୍ଷ ପାଇଁ ଯଦି କରଜ କରେ, ତାହେଲେ ତାର ମୋଟ ସୁଧ ହେବ ଶତକଡ଼ା 21, ଶତକଡ଼ା 7 3 ବର୍ଷରେ। ସେଇଭଳି ମୁନିର ଶତକଡ଼ା 5 ହାରରେ 3 ବର୍ଷ ପାଇଁ ସୁଧ ହେବ ଶତକଡ଼ା 15। ଏଠାରେ ଦେଖ ପିଲେ, ଉଭୟଙ୍କ ମୋଟ ଟଙ୍କା ଆମେ ଜାଣିଛେ କରଜ କରିଥିବା, ତାହା ହେଉଛି 6000। ଏହାକୁ ସମାଧାନ କରିବା ପାଇଁ ଆମେ ଯେକୌଣସି ଜଣଙ୍କର ସୁଧ 6000 ଟଙ୍କା ଉପରେ ହିସାବ କରିବା। ଆମକୁ ମୀରାର ଟଙ୍କା କେତେ ପଚାରିଛି, ତେଣୁ ଆମେ ମୁନିର ଟଙ୍କାକୁ 6000 ବୋଲି ନେବା। ଯଦି ମୁନି 6000 ଟଙ୍କା କରଜ କରେ, ଶତକଡ଼ା 5 ହାର ସୁଧରେ 3 ବର୍ଷର ସୁଧ ହେଉଛି ଶତକଡ଼ା 15, ଆମେ ଜାଣିଛେ। ତେଣୁ 6000 ଟଙ୍କାରେ ସିଧାସଳଖ ଶତକଡ଼ା 15 ହିସାବ କଲେ ଆମେ ସୁଧ ପାଇଯିବା। 6000 ଟଙ୍କାର ଶତକଡ଼ା 15 ହେଉଛି 900 ଟଙ୍କା। କିନ୍ତୁ ପ୍ରକୃତରେ ସୁଧ ମିଳିଛି 1116 ଟଙ୍କା। ପିଲେ, ଆମେ ଯାହା ନିର୍ଣ୍ଣୟ କଲେ 900 ଟଙ୍କା, ତାହା ଭୁଲ ଉତ୍ତର। କାହିଁକି ନା ଆମେ ଭୁଲ ତଥ୍ୟକୁ ନେଇ ହିସାବ କରିଛେ। ମୁନି 6000 ଟଙ୍କା କରଜ କରିନାହିଁ। 6000 ଟଙ୍କା ମଧ୍ୟରେ ମୀରାର ମଧ୍ୟ ଭାଗ ଅଛି। ଆମେ ପାଇଥିବା 900 ଟଙ୍କା ପ୍ରକୃତ 1116 ଟଙ୍କା ସୁଧରୁ କମିଗଲା। କେତେ କମିଲା? 1116 ଫେଡ଼ାଣ 900 ସମାନ 216 ଟଙ୍କା। 216 ଟଙ୍କା କମିବାର କାରଣ, ମୁନି ସବୁଯାକ ଟଙ୍କା କରଜ ନ କରି ସେଥିରେ ମୀରାର ଟଙ୍କା ମଧ୍ୟ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଉଭୟଙ୍କ କରଜ କରିଥିବା ସୁଧ ମଧ୍ୟରେ ପ୍ରଭେଦ ହେଉଛି ଶତକଡ଼ା 21 ଫେଡ଼ାଣ ଶତକଡ଼ା 15 ସମାନ ଶତକଡ଼ା 6। ଆମେ ପାଇଲେ ଯାହା ପ୍ରଭେଦ, ତାହା ହେଉଛି 216 ଟଙ୍କା। ତାହେଲେ ଶତକଡ଼ା 6କୁ ଯଦି 216 ହୁଏ, ଶତକଡ଼ା 1କୁ ହେବ 216 ବିଭକ୍ତ 6 ସମାନ 36 ଟଙ୍କା ଏବଂ 100 ଶତକଡ଼ାକୁ ହେବ 36 ଗୁଣନ 100 ସମାନ 3600 ଟଙ୍କା। ଆମେ ସବୁଯାକ ଟଙ୍କା ଧରିଥିଲେ ମୁନିର, ତେଣୁ ଆମେ ଯାହା ପାଉଛେ, ଯେଉଁ 3600 ଟଙ୍କା ପାଇଲେ, ତାହା ହେଉଛି ମୀରାର। ମୀରା କେତେ ଟଙ୍କା କରଜ କରିଥିଲା? ଉତ୍ତର ହେବ 3600 ଟଙ୍କା। ଅପସନ୍ ଏ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର। ଜଣେ ମୂଲିଆ ଦିନକୁ 1 ପଣ 6 ଗଣ୍ଡା 1 କଡ଼ା ତଳି ଉପାଡ଼ି ପାରେ। ତେବେ ସେ 10 ଦିନରେ କେତେ ତଳି ଉପାଡ଼ି ପାରିବ? ପିଲେ, ଏଠି ଆମକୁ ଯେହେତୁ ଅପସନ୍ ସେଇ ପଣ ଗଣ୍ଡା କଡ଼ାରେ ଅଛି, ଆମେ ସେଇ ପଣ ଗଣ୍ଡା କଡ଼ାରେ ହିଁ ହିସାବ କରିବା। ଆକୁ ସଂଖ୍ୟାରେ ପରିବର୍ତ୍ତିତ କରି ମଧ୍ୟ ହିସାବ କରିପାରିବା, କିନ୍ତୁ ଯେହେତୁ ଅପସନ୍ ପଣ ଗଣ୍ଡା କଡ଼ାରେ ଦେଇଛି, ଆମେ ସେ ପଣ ଗଣ୍ଡା କଡ଼ାରେ ହିସାବ ଶିଖିବା। ପ୍ରଥମେ ଦୈନିକ ତଳି ଓପାଡ଼େ 1 ପଣ 6 ଗଣ୍ଡା 1 କଡ଼ା ଏବଂ 10 ଦିନରେ ତଳି ଓପାଡ଼ି 10 ପଣ 60 ଗଣ୍ଡା 10 କଡ଼ା। ତାହେଲେ ବର୍ତ୍ତମାନ ଏଇ କଡ଼ାକୁ ପ୍ରଥମେ ଗଣ୍ଡାରେ ପରିବର୍ତ୍ତିତ କରିବା। 10 ଏକଟି, 1 ଗଣ୍ଡା ହେଉଛି 4ଟି। ତାହେଲେ 1 ଗଣ୍ଡା ହେଉଛି 4 କଡ଼ା। ତାହେଲେ 10 କଡ଼ା ହେଉଛି 2 ଗଣ୍ଡା 2 କଡ଼ା। ତାହେଲେ କଡ଼ାରେ ଆମର 2 ରହିଲା, ଗଣ୍ଡାରେ ଯାଇ 2 ଯୋଗ ହୋଇଗଲା। 60 ଗଣ୍ଡା ଆମେ ପାଇଥିଲେ, ତା ସାଙ୍ଗେ 2 ଯୋଗ ହୋଇ 62 ଗଣ୍ଡା ହେଲା। ବର୍ତ୍ତମାନ ଗଣ୍ଡାକୁ ଆମେ ପଣରେ ପରିବର୍ତ୍ତିତ କରିବା। 1 ପଣ ହେଉଛି 20 ଗଣ୍ଡା। ତାହେଲେ ଯଦି 62 ଗଣ୍ଡା ଅଛି, ତାକୁ ଯଦି ଆମେ ପଣରେ ପରିବର୍ତ୍ତିତ କରିବା, ତା ହେବ 3 ପଣ 2 ଗଣ୍ଡା। 3 ପଣ ହେବ 60 ଗଣ୍ଡା ଆଉ 2 ଗଣ୍ଡା ରହିଗଲା। ତାହେଲେ ଗଣ୍ଡାରେ ରହିଲା 2, ପଣରେ ଯାଇ ମିଶିଗଲା 3। 10 ପଣ ଥିଲା, 3 ଯୋଗ ହେଲା, 13 ପଣ ଆମେ ରହିଲା। ତାହେଲେ ଆମେ ଉତ୍ତର ପାଇଲେ 13 ପଣ 2 ଗଣ୍ଡା 2 କଡ଼ା। 10 ଦିନରେ ମୋଟ 13 ପଣ 2 ଗଣ୍ଡା 2 କଡ଼ା ତଳି ଉପାଡ଼ି ପାରିଲା। ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର। 1 ଭରି ସୁନାର ଦାମ 48,000 ଟଙ୍କା ହେଲେ 2 ଭରି 3 ମଶା ଓ ରତି ସୁନାର ଦାମ କେତେ? ପିଲେ, ଭରି, ମଶା ଓ ରତି, ଇଏ ହେଉଛି ସୁନା ମାପର ପୂର୍ବ ପୁରୁଣା ଏକକକୁ ଆମେ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ତ ଗ୍ରାମ ମିଲିଗ୍ରାମରେ ହିସାବ କରାଯାଉଛି, କିନ୍ତୁ ଆମେ ଏଇ ହିସାବ ମଧ୍ୟ ଜାଣିବା। 1 ଭରି ହେଉଛି 10 ମଶା ଏବଂ 1 ମଶା ହେଉଛି 8 ରତି। ଏହାକୁ ନେଇ ଆମେ ହିସାବ କରିବା। 1 ଭରି ସୁନାର ଦାମ 48,000 ଟଙ୍କା ହେଲେ 2 ଭରି ସୁନାର ଦାମ ହେବ 48,000 ଗୁଣନ 2 ସମାନ 96,000 ଟଙ୍କା। ବର୍ତ୍ତମାନ 3 ମଶାର ସୁନା ହିସାବ କରିବା। 10 ମଶା ହେଉଛି 48,000, କାରଣ 1 ଭରି ହେଉଛି 10 ମଶା। 10 ମଶାକୁ 48,000 ଟଙ୍କା ହେଲେ ଏକ ମଶା ହେବ 4,800 ଟଙ୍କା ଏବଂ 3 ମଶା ହେବ 4,800 ଗୁଣନ 3 ସମାନ 14,400 ଟଙ୍କା। ବର୍ତ୍ତମାନ 7 ରତିର ମୂଲ୍ୟ ହିସାବ କରିବା। ଏକ ମଶା ଆମେ ଜାଣିଲେ ତା ହେଉଛି 4,800 ଟଙ୍କା। ଏକ ମଶା ହେଉଛି 8 ରତି, ଅର୍ଥାତ୍ 8 ରତିକୁ 4,800 ଟଙ୍କା ହେଲେ ଏକ ରତିକୁ ହେବ 4,800 ହରଣ 8 ସମାନ 600 ଟଙ୍କା। ଏକ ରତି 600 ଟଙ୍କା ହେଲେ 7 ରତି ହେବ 600 ଗୁଣନ 7 ସମାନ 4,200 ଟଙ୍କା। ଆମେ ବର୍ତ୍ତମାନ ମୋଟ କରିବା। 2 ଭରି ହେଉଛି 96,000 ଟଙ୍କା, 3 ମଶା ହେଉଛି 14,400 ଟଙ୍କା, 7 ରତି ହେଉଛି 4,200 ଟଙ୍କା। ଏଇ ତିନୋଟିକୁ ମୋଟ କଲେ ଆମେ ପାଉଛେ 1,14,600 ଟଙ୍କା। ତାହା ହେଉଛି ଅପସନ୍ ବି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, 7 ଘଣ୍ଟା 20 ମିନିଟ୍ ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେତେ ଡିଗ୍ରୀ କୋଣ ଅଙ୍କନ କରିବେ? ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣର ଫର୍ମୁଲା ହେଉଛି 60H minus 11M by 2, H for hour, M for minute. ଏଠାରେ 7:20, ଅର୍ଥାତ୍ 7 ଘଣ୍ଟା 20 ମିନିଟ୍, 60H 60 ଗୁଣନ 7 ଫେଡ଼ାଣ 11M 11 ଗୁଣନ 20, ମିନିଟ୍ ହେଉଛି 20 ବାଇ 2। ତାହେଲେ 60କୁ 7ରେ ଗୁଣିଲେ ପାଉଛେ 420, ଫେଡ଼ାଣ 11କୁ 20ରେ ଗୁଣିଲେ ପାଉଛେ 220 ବିଭକ୍ତ 2। 420ରୁ 220 ବିୟୋଗ କଲେ ହେଉଛି 200 ବିଭକ୍ତ 2 ସମାନ 100 ଡିଗ୍ରୀ। ଅପସନ୍ ଏ ଠିକ୍ ଉତ୍ତର ହେବ। 7 ଘଣ୍ଟା 20 ମିନିଟ୍ ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ମଧ୍ୟରେ 100 ଡିଗ୍ରୀ କୋଣ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 5:6 ଓ ଉଚ୍ଚତାର ଅନୁପାତ 3:4 ହେଲେ ସେମାନଙ୍କର ଭୂମିର ଅନୁପାତ କେତେ ହେବ? ପିଲେ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା ବିଭକ୍ତ 2। ଏଠାରେ ଆମକୁ ଉଭୟ ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ ଦେଇଛି ଏବଂ ଉଚ୍ଚତାର ଅନୁପାତ ଦେଇଛି। ଆମେ ଭୂମିର ଅନୁପାତ ନିର୍ଣ୍ଣୟ କରିବା। ପ୍ରଥମ ତ୍ରିଭୁଜର ଭୂମିକୁ ଆମେ ଏକ୍ସ ଓ ଦ୍ୱିତୀୟ ତ୍ରିଭୁଜର ଭୂମିକୁ ଆମେ ୱାଇ ନେଇ ତାର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହେବ 3XY2, ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଦେଇଛି 3, ଉଚ୍ଚତା ହେଉଛି ଆମର ଯଦି ଏକ୍ସ ନେଲେ 3X by 2। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେବ 4Y by 2, କାରଣ ଆମକୁ ଉଚ୍ଚତା ଦେଇଛି 4, ଆମେ ଭୂମିକୁ ୱାଇ ବୋଲି ଧରିଛେ, 4Y by 2। ତାହେଲେ 3X by 2 ଏବଂ 4Y by 2ର ଅନୁପାତ ନିର୍ଣ୍ଣୟ କଲେ 3X by 2 ହରଣ 4Y by 2, 3X by 2 into 2 by 4Y, 2 2 କଟିଗଲା ପରେ 3X by 4Y। ଏହା ହେଉଛି କ୍ଷେତ୍ରଫଳର ଅନୁପାତ। ଆମକୁ କ୍ଷେତ୍ରଫଳ ଅନୁପାତ ବି ଦେଇଦେଇଛି 5:6। ତାହେଲେ 3X by 4Y is equal to 5 by 6। ଆମେ ଏକ୍ସ ବାଇ ୱାଇ, ଏକ୍ସ ଆଉ ୱାଇର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ ୟାକୁ ବଜ୍ର ଗୁଣନ କଲେ X by Y is equal to 5 into 4 divided by 6 into 3। ଆମେ ଏହାକୁ ଲଘିଷ୍ଠ କଲେ 2 ଦୁଣେ 4, 2 ତିରି 6, 10 by 9, 10:9 ଆମେ ଉତ୍ତର ପାଉଛେ। ଅପସନ୍ ସି 10:9 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଏବିସି ତ୍ରିଭୁଜର 4 ଇଣ୍ଟୁ ମେଜରମେଣ୍ଟ କୋଣ A is equal to 3 into measurement କୋଣ B is equal to 6 into measurement କୋଣ ସି ହେଲେ ମେଜରମେଣ୍ଟ କୋଣ ଏ ର ପରିମାଣ କେତେ? ଏଠାରେ ଆମକୁ ଦତ୍ତ ଅଛି ଯେ ଏ କୋଣର 4 ଗୁଣ ସମାନ ବି କୋଣର 3 ଗୁଣ ସମାନ ସି କୋଣର 6 ଗୁଣ, ମନେକର ସମାନ 12 ଗୁଣ। ପିଲେ, ମୁଁ 12 କେଉଁଠାରୁ ଆଣିଲି? 3, 4 ଓ 6ର ଲସାଗୁ 12 ବୋଲି ନେଲି। ଯଦି ୟାକୁ 12 ଗୁଣ ନେବା, ତାହେଲେ ସମସ୍ତ ସମାଧାନ ପୂର୍ଣ୍ଣ ସଂଖ୍ୟାରେ ହୋଇଯିବ। ମେଜରମେଣ୍ଟ କୋଣ ଏରେ 4 ଗୁଣନ କଲେ ଯଦି 12 ଗୁଣ ହୁଏ, ମେଜରମେଣ୍ଟ କୋଣ ଏ ହେବ 3 ଗୁଣ। ମେଜରମେଣ୍ଟ କୋଣ 3 ଗୁଣିଲେ ଯଦି ଆମେ 12 ଗୁଣ ପାଉଛେ, ମେଜରମେଣ୍ଟ କୋଣ ବି ହେବ 4 ଗୁଣ। ମେଜରମେଣ୍ଟ କୋଣ ସିରେ ଯଦି ଆମେ 6 ଗୁଣିଲେ 12 ଗୁଣ ପାଉଛେ, ମେଜରମେଣ୍ଟ କୋଣ ସି ହେବ 2 ଗୁଣ। ଆମେ କୋଣ ତିନୋଟିକୁ ଗୁଣ ହିସାବରେ ବାହାର କରିଛେ। ଏ କୋଣର ପରିମାଣ 3 ଗୁଣ, ବି କୋଣର ପରିମାଣ 4 ଗୁଣ ଓ ସି କୋଣର ପରିମାଣ 2 ଗୁଣ। ଯଦି ଆମେ ଏହାକୁ ଗୁଣରେ ମୋଟ କରିବା, 4 3 7 2 9 ଗୁଣ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 9 ଗୁଣକୁ 180 ଡିଗ୍ରୀ, 1 ଗୁଣକୁ ହେବ 180 ବିଭକ୍ତ 9 ସମାନ 20 ଡିଗ୍ରୀ। ଆମକୁ ଦେଇଛି ମେଜରମେଣ୍ଟ କୋଣ ଏର ପରିମାଣ କେତେ, ବା ଏ କୋଣର ପରିମାଣକୁ ଆମେ 3 ଗୁଣ ବୋଲି ନେଇଛେ। ତାହେଲେ 1 ଗୁଣକୁ 20 ଡିଗ୍ରୀ ହେଲେ 3 ଗୁଣକୁ 20 ଡିଗ୍ରୀ ଗୁଣନ 3 ସମାନ 60 ଡିଗ୍ରୀ। ଅପସନ୍ ବି 60 ଡିଗ୍ରୀ ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର। ଗୋଟିଏ ଜମିର ଦୈର୍ଘ୍ୟ 3 ଜରିବ ଓ ପ୍ରସ୍ଥ 1.5 ଜରିବ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଫୁଟ? ପିଲେ, ଜମିଟି ଆୟତାକୃତି ଅଛି। ଆୟତାକୃତିର ଜମିର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ଦୈର୍ଘ୍ୟ 3 ଜରିବ ଓ ପ୍ରସ୍ଥ 1.5 ଜରିବ ହୁଏ, ଏହାର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 3 ଜରିବ ଗୁଣନ 1.5 ଜରିବ is equal to 4.5 ବର୍ଗ ଜରିବ, 4.5 ବର୍ଗ ଜରିବ ବା 45 ବିଭକ୍ତ 10, ଆକୁ ଲଘିଷ୍ଠ କଲେ 9 ବିଭକ୍ତ 2 ବର୍ଗ ଜରିବ ଆମେ ପାଉଛେ। ଏହାକୁ ବର୍ଗ ଫୁଟରେ ଆମେ ପରିବର୍ତ୍ତିତ କରିବା। ଏକ ବର୍ଗ ଜରିବ ହେଉଛି 40,000 ବାଇ 9 ବର୍ଗ ଫୁଟ। ତାହେଲେ 9 ବିଭକ୍ତ 2 ବର୍ଗ ଜରିବ ହେବ 40,000 ବାଇ 9 ଗୁଣନ 9 ବିଭକ୍ତ 2। 9 9 କଟିଯିବ, 2 40,000 ଭାଗ କଲେ 20,000 ହେଉଛି। ତାହେଲେ ଉତ୍ତର 20,000 ବର୍ଗ ଫୁଟ, ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର। ଦତ୍ତ ଚିତ୍ରରେ ମେଜରମେଣ୍ଟ କୋଣ BCD is equal to 70 degree ହେଲେ ମେଜରମେଣ୍ଟ କୋଣ VAD ର ପରିମାଣ କେତେ? ଚିତ୍ରରେ ABCD ଚତୁର୍ଭୁଜକୁ ଲକ୍ଷ୍ୟ କର। ABCD ଚତୁର୍ଭୁଜ ହେଉଛି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହୋଇଥିଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯାଏ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ଅଟେ। ଏଠାରେ BCD କୋଣର ପରିମାଣ ଦେଇଛି 70 ଡିଗ୍ରୀ। ଆମକୁ BAD କୋଣର ପଚାରିଛି ପରିମାଣ କେତେ। BAD କୋଣ ହେଉଛି BCD କୋଣର ବିପରୀତ କୋଣ। ତେଣୁ BAD କୋଣର ପରିମାଣ ହେବ 180 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ 110 ଡିଗ୍ରୀ। ଉତ୍ତର 110 ଡିଗ୍ରୀ, ଅପସନ୍ ଏ ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2022-23ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ। ଆଜିର ଏହି କାଳାଂଶରେ ଆମେ 31 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।